ଥମ୍ବନେଲ୍ରେ ଲେଖା ହୋଇଥିବା ପ୍ରୋଜେକ୍ଟ ୱାନ୍କୁ ଦେଖି ଆପଣମାନେ ମନରେ ଭାବୁଥିବେ, ବଢ଼ି ବିଜନେସ୍ରେ ପୁଣି ପ୍ରୋଜେକ୍ଟ ୱାନ୍ କ'ଣ? ଦେଖନ୍ତୁ, ପ୍ରୋଜେକ୍ଟ ୱାନ୍ର ଅର୍ଥ ହେଲା, ଯଦି ଆପଣ ଦିନକୁ 10-15 କିଲି ବଢ଼ି ପ୍ରଡ଼କ୍ସନ୍ କରିବାକୁ ଚାହୁଁଛନ୍ତି, ତେବେ ଏହାକୁ ଆମେ ପ୍ରୋଜେକ୍ଟ ୱାନ୍ରେ ନେଉଛୁ ଏବଂ ଏଥିପାଇଁ ଆପଣଙ୍କୁ କମ୍ ଟଙ୍କା ଇନଭେଷ୍ଟ କରିବାକୁ ପଡ଼େ। 20ରୁ 25 ହଜାର ଟଙ୍କା ଭିତରେ ଆପଣ ବଢ଼ି ବିଜନେସ୍ ଆରମ୍ଭ କରିପାରିବେ। ଏଥିପାଇଁ ଆପଣଙ୍କୁ ଏଇଭଳି ଗୋଟେ ୱେଟ୍ ଗ୍ରାଇଣ୍ଡର ଆବଶ୍ୟକ। 3-4 ଲିଟର ଭଳି ୱେଟ୍ ଗ୍ରାଇଣ୍ଡର ଆବଶ୍ୟକ। ଏଇ ୱେଟ୍ ଗ୍ରାଇଣ୍ଡରର କାମ ହେଲା କ'ଣ ନା, ଭିଜା ହେଇଥିବା ବିରିକୁ ଏକା ସାଙ୍ଗରେ ବାଟିବ ଏବଂ ଫେଣାଇ ନେବ। ତେଣୁ ଏହା ଦୁଇଟା କାମ କରିଥିବାରୁ ଏହାକୁ କମ୍ବୋ ପ୍ୟାକ୍ ମେସିନ୍ ମଧ୍ୟ କୁହାଯାଏ। ଏହା ବଢ଼ି ବିଜନେସ୍ ପାଇଁ ନିତ୍ୟାନ୍ତ ଆବଶ୍ୟକ। ବଢ଼ି ବିରିଟି ବାଟି ହେଲା, ଫେଣା ହେଲା ପରେ ଗୋଟେ ବଢ଼ି ମେକିଂ ବକ୍ସ ଦରକାର, ଯାହାଦ୍ୱାରା ଆପଣ ଅତି କମ୍ ସମୟ ମଧ୍ୟରେ ଅଧିକ ବଢ଼ି ପକାଇ ପାରିବେ। ଠିକ୍ ଅଛି। ହାତରେ ପକାଇଲେ ବଢ଼ି ପକାଇବାଟା ବହୁତ କଷ୍ଟ ହୋଇଥାଏ ଆଉ ସମୟ ମଧ୍ୟ ଆପଣଙ୍କର ବହୁତ ୱେଷ୍ଟ ହୋଇଥାଏ। ତେଣୁ ବଢ଼ି ମେକିଂ ବକ୍ସ ଦ୍ୱାରା ଆମେ ଯଦି ବଢ଼ି ପକାଇବା, ତେବେ ଆପଣଙ୍କର କାମ ବହୁତ ଜଲ୍ଦି ହେଇଥାଏ। ଠିକ୍ ଅଛି। ଏହି ବଢ଼ି ପକାଇବା ପାଇଁ ଆପଣଙ୍କୁ ଆଲୁମିନିୟମ୍ ସିଟ୍ ଦରକାର। ଏହି ଆଲୁମିନିୟମ୍ ସିଟ୍ ଉପରେ ଆପଣ ବନସ୍ପତି ଘିଅ ଟିକେ ମାରି, ସଫା କପଡ଼ାରେ ପୋଛି ନେଇ ତା ଉପରେ ବଢ଼ି ପକାନ୍ତୁ। ଏହା ଭଲ ହେବ। ଯେମିତି ଆମେ ଏଇଥିରେ ପକାଇଛୁ ପ୍ଲେଟ୍ ଉପରେ, ଦେଖନ୍ତୁ, ଏହା ଖରାରେ ଶୁଖିଗଲା ପରେ ଏହା ଆପେ ଆପେ ତା ମନକୁ ମନ ଛାଡ଼ିଯିବ। ବଢ଼ି ଶୁଖିଗଲା ପରେ ଆପଣ ଶହେକିଆ, ଦୁଇଶହକିଆ, ପାଞ୍ଚଶହକିଆ, କେଜିକିଆ ପଲିଥିନରେ ବଢ଼ିକୁ ପୁରାଇ ନିଅନ୍ତୁ ଏବଂ ଏଇ ୱେଟ୍ ମେସିନ୍ରେ ଆପଣ ବଢ଼ିଟିକି ଓଜନ କରି ନିଅନ୍ତୁ। ଯେମିତିକି ଆପଣଙ୍କର ଶହେକିଆ, ଦୁଇଶହକିଆ, ପାଞ୍ଚଶହକିଆ, କେଜିକିଆ ଓଜନ ସରିଗଲା ପରେ ଆପଣ ବଢ଼ିଥିବା ପଲିଥିନ୍କୁ ଏଇ ସିଲିଂ ମେସିନ୍ ସାହାଯ୍ୟରେ ସିଲ୍ କରି ନିଅନ୍ତୁ। ଠିକ୍ ଅଛି। ଆକାମା ବଡ଼ି ମେକିଂ ବକ୍ସ ଦ୍ୱାରା ଆପଣ ତିନି ପ୍ରକାର ବଡ଼ି ପାଇପାରିବେ। ଗୋଟିଏ ସ୍ମଲ୍ ସାଇଜ୍ ବଡ଼ି, ଯାହାକି ଆମେ ଆପଣଙ୍କୁ ଭିଜୁଆଲରେ ଦେଖାଉଛୁ। ଏହା ଅତି ଦେଖିବାକୁ ବହୁତ ସୁନ୍ଦର ହେଇଥାଏ। ଠିକ୍ ଅଛି। ତାପରେ ଆସିବ ଆପଣଙ୍କର ମିଡ଼ିୟମ୍ ସାଇଜ୍ ବଡ଼ି। ଦେଖନ୍ତୁ, ଏହା ମଧ୍ୟ ବହୁତ ସୁନ୍ଦର, କାରଣ ମେକିଂ ବକ୍ସ ସାହାଯ୍ୟରେ ଯେଉଁ ବଡ଼ି ପଡ଼େ, ତାହା ଏକ ଟାଇପ୍ର ଦେଖାଯାଏ। ଠିକ୍ ଅଛି। ତାପରେ ଆସିଲା ଆପଣଙ୍କର ବିଗ୍ ସାଇଜ୍ ବଡ଼ି ଟିକେ। ତେଣୁ ଆପଣ ଏଇ ବଡ଼ି ବିଜନେସ୍ଟିକୁ ଆରମ୍ଭ କରି ମାସକୁ 10ରୁ 20 ହଜାର ଟଙ୍କା ଭିତରେ ଇନକମ୍ କରନ୍ତୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।